ହାପି ବର୍ଥଡେ ସୁଜିତ। ଥ୍ୟାଙ୍କସ ଭାଇ, ମୁଁ ଭାବିଥିଲି ଆପଣ ନାରାଜ ଅଛନ୍ତି ବୋଲି, ବାର୍ଥଡେ ୱିଶ୍ କରିବେନି। ହାପି ବର୍ଥଡେ ଟୁ ୟୁ ସୁଜିତ, ମୋ ଅନୁରାଗଙ୍କ କଥାରେ ଏକମତ, ଆଜି ଦିନରେ ସେ ସବୁ କିଛି ଭୁଲି ଯାଉ। ଥ୍ୟାଙ୍କ ୟୁ ଭାଉଜ। ରାତି 8:30 ଏବେ କେବଳ ସିଦ୍ଧାର୍ଥ। ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ ଡିସ୍ ଟିଭି ଚ୍ୟାନେଲ ନମ୍ବର 1311, ଏୟାରଟେଲ ଡିଟିଏଚ୍ ଚ୍ୟାନେଲ ନମ୍ବର 600, ସନ୍ ଡିରେକ୍ଟ ଚ୍ୟାନେଲ ନମ୍ବର 657, ଟାଟା ପ୍ଲେ ଚ୍ୟାନେଲ ନମ୍ବର 1757, ଭିଡିଓକନ D2H ଚ୍ୟାନେଲ ନମ୍ବର 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ୍ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ, ନିଜ କେବଲ୍ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।